ସାଙ୍ଗ ହେଇକି ଚାରି ଭାଇ ରହିବେ ତ ଦୁନିଆ ତାଙ୍କୁ ଚୌଧୁରୀ କହିବ। ସାଙ୍ଗ ହେଇକି ପାଞ୍ଚ ଜଣ ରହିବେ ତ ସମାଜରେ ସୁନାମ ବଢ଼ିବ। ପାଞ୍ଚ ଜଣ ଅଲଗା ଅଲଗା ହେଇଯିବେ ତ ସାକ୍ଷୀ ଗୋପାଳ ନିଜ ପଛ ନିଜେ ସମ୍ଭାଳ ନ୍ୟାୟରେ ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପଛରେ ଧାଇଁବେ। କେହି କାହା ବିପଦ ଆପଦରେ ପାଖରେ ନଥିବ। କଳହ ବଢ଼ିବ, କପଟ ବଢ଼ିବ, ବାଦ ବିବାଦ ବଢ଼ିବ, ଈର୍ଷା ବଢ଼ିବ, ଭାଇ ଭାଇର ସମ୍ପର୍କ ମଳିନ ପଡ଼ିଯିବ। ଆମ ଜୀବନରେ ଆଗ ଭାଇ ଆସେ, ବହୁତ ପଛରେ, ବହୁତ ବିଳମ୍ବରେ ଆମ ଜୀବନକୁ ପତ୍ନୀ ଆଉ ପିଲା ଛୁଆ ଆସନ୍ତି। ଆମେ ପତ୍ନୀ ଆଉ ପିଲା ଛୁଆଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ରଖୁଛନ୍ତି, ପତ୍ନୀ ଆଉ ପିଲା ଛୁଆଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ପାଳନ କରୁଛନ୍ତି, ଜଣେ ଭାଇ ହିସାବରେ ଭାଇ ପ୍ରତି ଆମର କର୍ତ୍ତବ୍ୟ ରହିବା ଦରକାର, ସହଯୋଗ ରହିବା ଦରକାର, ସହାନୁଭୂତି ରହିବା ଦରକାର, ସାହାଯ୍ୟ ରହିବା ଦରକାର। ସେଇ ଆଦର୍ଶକୁ ଆମ ଜୀବନରେ ଆମେ ପ୍ରତିଷ୍ଠା କରିବା ଦରକାର। ଆମେ ସେଇ ଦେଶର ମଣିଷ ଯେଉଁ ଦେଶରେ ପଡ଼ିଶା ଘର ଝିଅର ବାହାଘରରେ ସାହାନାଇ ବାଜିଲେ ଆମ ମନରେ ଖୁସି ଭରିଯାଏ, ଆମ ମନରେ ଆନନ୍ଦ ଭରିଯାଏ। ଆଜି ପଡ଼ିଶା ଘର ଦୂରର କଥା, ନିଜ ଭାଇ ଯଦି ଖୁସିରେ ଅଛି, ନିଜ ଭାଇ ଯଦି ଉନ୍ନତି କରୁଛି, ଭାଇର ଖୁସି, ଭାଇର ଉନ୍ନତି ଭାଇର ଦେହରେ ଯାଉନି। ବଡ଼ ଭାଇ ଯଦି ଖୁସିରେ ଅଛି, ବଡ଼ ଭାଇ ଯଦି ଆନନ୍ଦରେ ଅଛି, ବଡ଼ ଭାଇ ଯଦି ଉନ୍ନତି କରୁଛି, ସାନ ଭାଇର ଦେହରେ ଯାଉନି, ସାନ ଭାଇ ବରଦାସ୍ତ କରିପାରୁନି। ସାନ ଭାଇ ଯଦି କଷ୍ଟରେ ଅଛି, ଦୁଃଖରେ ଅଛି, ଖରାପ ପରିସ୍ଥିତିରେ ଅଛି, ବଡ଼ ଭାଇ ସହଯୋଗର ହାତ ବଢ଼େଇବାକୁ କୁଣ୍ଠା ପ୍ରକାଶ କରୁଛି। ବଡ଼ ଭାଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଟିକେ ସମ୍ପର୍କ ରଖିବାକୁ କୁଣ୍ଠା ପ୍ରକାଶ କରୁଛି। ବଡ଼ ଭାଇ ସାହାଯ୍ୟ କରିବାକୁ କୁଣ୍ଠା ପ୍ରକାଶ କରୁଛି। ସମସ୍ତଙ୍କ କ୍ଷେତ୍ରରେ ଏ ଘଟଣା ଘଟୁନଥାଇପାରେ, କିନ୍ତୁ ଏ ଘଟଣା ଆଜି ବହୁତ ଘଟୁଛି। ବସୁଧୈବ କୁଟୁମ୍ବକମ୍ ଭାବନା ଭିତରେ ବଞ୍ଚୁଥିବା ମଣିଷ ଆମେ, ଆମ ଆଖି ସାମ୍ନାରେ ଆମ ଘର ଅଲଗା ଅଲଗା ହେଇଯିବାର ଦୃଶ୍ୟ ଆମେ ଦେଖୁଛନ୍ତି। ଆଖି ସାମ୍ନାରେ ଆମ ଘର ଖଣ୍ଡ ଖଣ୍ଡ ହେଇଯିବାର ଦୃଶ୍ୟ ଆମେ ଦେଖୁଛନ୍ତି। ଆଖି ସାମ୍ନାରେ ଭାଗବାଣ୍ଟର ଦୃଶ୍ୟ ଆମେ ଦେଖୁଛନ୍ତି। ଗୋଟିଏ ପଖାଳ କଂସାରେ ପିଲାଦିନେ ଭାତ ଖାଉଥିବା ଭାଇ ଭାଇ ବଡ଼ ହେଇଗଲା ପରେ ଘର ମଝିରେ ପ୍ରାଚୀର ଛିଡ଼ା କରିଦେଉଛନ୍ତି। ବାପ ଥାଉ ଥାଉ ପୁଅ ଆଜି ଅଲଗା ହେଇଯାଉଛି। ପିଲାଦିନେ ଝଗଡ଼ା ଲାଗୁଥିଲା, ବାଦ ବିବାଦ ଲାଗୁଥିଲା, କଳିଗୋଳ ଲାଗୁଥିଲା, ସାଇଡ୍ ଇଫେକ୍ଟ କିଛି ନଥିଲା, ଘଣ୍ଟେ ଦୁଇ ଘଣ୍ଟା ଭିତରେ ସମାଧାନ ହେଇଯାଉଥିଲା। ଆଜି ବଡ଼ ହେଇଗଲା ପରେ ଯଦି ଝଗଡ଼ା ଲାଗୁଛି, ଯଦି ବାଦ ବିବାଦ ଲାଗୁଛି, ଯଦି କଳିଗୋଳ ଲାଗୁଛି, ଜୀବନ ତମାମ କଥାବାର୍ତ୍ତା ବନ୍ଦ ହେଇଯାଉଛି, ଜୀବନ ତମାମ ଯିବା ଆସିବା ବନ୍ଦ ହେଇଯାଉଛି। କେତେ ଭଲ ହୁଅନ୍ତା ପୁଣି ଥରେ ଯଦି ସେ ପିଲାଦିନ ଫେରି ଆସନ୍ତା, ଭାଇ ଭାଇ ଭିତରେ କଳିଗୋଳ ଲାଗନ୍ତା, ଭାଇ ଭାଇ ଭିତରେ ବାଦ ବିବାଦ ଲାଗନ୍ତା, କିନ୍ତୁ ପରମାନେଣ୍ଟ ସେ ବାଦ ବିବାଦ ରହନ୍ତାନି, ପରମାନେଣ୍ଟ କଥାବାର୍ତ୍ତା ବନ୍ଦ ହୁଅନ୍ତାନି, ବହୁତ ଖୁସି ଲାଗନ୍ତା। ଆଜି ପୁଅ କଥାକୁ ବାପା ମାନିବାକୁ ବାଧ୍ୟ, ବାପା କଥାକୁ ପୁଅ ମାନିବ କିଛି ଗ୍ୟାରେଣ୍ଟି ନାହିଁ। ଏ ପରିସ୍ଥିତି ଆଜି ସୃଷ୍ଟି ହେଇଛି। ପୂର୍ବର ସ୍ଥିତି ଏଇଆ ଥିଲା କି ଯେତେ କଷ୍ଟ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବିପଦ ଆସୁ, ଯେତେ କଠିନ ପରିସ୍ଥିତି ଆସୁ, ଯେତେ ପ୍ରତିବନ୍ଧକ ଆସୁ, ଭାଇ ଭାଇ ଭିତରେ ଆମେ ଅଲଗା ହେବାନି। ଆଜିର ସ୍ଥିତି ଏଇଆ କି ଯାହା ହେଉଛି ହେଇଯାଉ, ପ୍ରଥମେ ଭାଇ ଭାଇ ଭିତରେ କେମିତି ଅଲଗା ହେଇଯିବା ପ୍ରଚେଷ୍ଟା ଚାଲୁଛି। ଗୋଟିଏ ସହରରେ ଦି ଭାଇ ଯଦି ଦୁଇଟା ଘର ନେଇକି ରହିବେ, ପରିବାର ସହିତ ଯଦି ରହିବେ, ଘର ଭଡ଼ା ବାବଦରେ ପାଖାପାଖି 20,000 ଖର୍ଚ୍ଚ ହେଇଯିବ। ଯଦି ଦି ଭାଇ ଗୋଟିଏ ଜାଗାରେ ରହିବେ, 10-15 ହଜାର ଭିତରେ କାମ ଖତମ ହେଇଯିବ। ଆମେ ଟିକେ ଭାବିବା, ଟିକେ ଚିନ୍ତା କରିବା, ଏକତା ଭିତରେ ଫାଇଦା ଅଛି ନା ଅଲଗା ଅଲଗା ହେଇଯିବାରେ ଫାଇଦା ଅଛି? ଜୀବନ ଅଛି ତ ସଂଘର୍ଷ ଅଛି, ଜୀବନ ଅଛି ତ କଷ୍ଟ ଅଛି, ଜୀବନ ଅଛି ତ ଯନ୍ତ୍ରଣା ଅଛି, ଜୀବନ ଅଛି ତ ପ୍ରତିବନ୍ଧକ ଅଛି, ଜୀବନ ଅଛି ତ ସମସ୍ୟା ଅଛି। ଜୀବନକୁ ଆମେ ସ୍ୱାଗତ କରିବା କ୍ରାନ୍ତି ସହିତ, ସମସ୍ୟା ସହିତ, କଷ୍ଟ ସହିତ, ପ୍ରତିବନ୍ଧକ ସହିତ। ଜୀବନକୁ ଜିଇଁବା ଏକତାର ସହିତ, ଭାଇ ଭାଇର ସମ୍ପର୍କ ସହିତ, ଭାଇଚାରା ସହିତ। ଆମ ଆଙ୍ଗୁଳିରେ ନଖ ବଢ଼ିଗଲେ ଆମେ ନଖ କାଟନ୍ତି, ଆଙ୍ଗୁଳି କାଟନ୍ତି ନାହିଁ। ଯଦି ଭାଇ ଭାଇ ଭିତରେ ବିବାଦ ଅଛି, ଭାଇ ଭାଇ ଭିତରେ ଭୁଲ ବୁଝାମଣା ଅଛି, ଆମେ ବୁଝାମଣାକୁ ବୁଝିବାକୁ ଚେଷ୍ଟା କରିବା, ଭାଇ ଭାଇର ସମ୍ପର୍କ କାଟିବାନି। ସମ୍ପର୍କ ଗୋଟେ ବହି, ଘଟଣା ଗୋଟେ ପୃଷ୍ଠା। କୌଣସି ଗୋଟେ ପୃଷ୍ଠା ପାଇଁ ଆମେ ବହିକୁ ନଷ୍ଟ ନ କରିବା ଦରକାର, ବରଂ ସେ ପୃଷ୍ଠାଟାକୁ ଚିରି ଦେବା ଦରକାର। ଲକ୍ଷ୍ୟ କାରଣ ଅଛି ଆମେ ଖୁସିରେ ବଞ୍ଚିବା ପାଇଁ, ଆନନ୍ଦରେ ବଞ୍ଚିବା ପାଇଁ, ପରସ୍ପର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବାକୁ ବୃଦ୍ଧି କରି ବଞ୍ଚିବା ପାଇଁ। ଟିକିଏ ଟିକିଏ ଭୁଲ ବୁଝାମଣା ପାଇଁ ଅଲଗା ଅଲଗା ହେଇଯାନ୍ତି ଭାଇ ଭାଇ। ତୋ ସମ୍ପତ୍ତି ତୋର, ମୋ ସମ୍ପତ୍ତି ମୋର, ତୋ ବନ୍ଧୁବାନ୍ଧବ ତୋର, ମୋ ବନ୍ଧୁବାନ୍ଧବ ମୋର, ଭାଗବାଣ୍ଟର କଥା ଉଠେ। ବନ୍ଧୁ, ଯେଉଁଠି ଭାଗବାଣ୍ଟରେ ଜୀବନ ଚାଲେ ସେଠି ଜୀବନ ବିଷାଦମୟ ହେଇଯାଏ, ଯେଉଁଠି ବଣ୍ଟା ବଣ୍ଟିରେ ଜୀବନ ଚାଲେ ସେଠି ଜୀବନ ପ୍ରସାଦ ହେଇଯାଏ। ଆମେ ସର୍ବସ୍ୱ ଚାଲିଗଲା ପରେ କେମିତି ସ୍ୱାଭିମାନକୁ ରକ୍ଷା କରି ବଞ୍ଚିପାରିବା ସେ କଥା ଆମେ ପଢ଼ୁଥିବା ବହି ଆମକୁ ଶିଖାଏ ନା, ଆମ ଘରର ବାତାବରଣ ଶିଖାଏ। ଆମ ଘରର ବାତାବରଣ ଭାଇଚାରା ଭିତରେ ରହିବା ଦରକାର, ସ୍ନେହ, ସମ୍ପର୍କ, ବିଶ୍ୱାସ ଭିତରେ ରହିବା ଦରକାର, ଭାଇ ଭାଇର ସମ୍ପର୍କ ଭିତରେ ରହିବା ଦରକାର। ଭାଇ ପାଇଁ ଭାଇ ତା କର୍ତ୍ତବ୍ୟ ପାଳନ କରିବା ଦରକାର। କିଏ ସେ ସାନ ଭାଇ ହେଇପାରିବ ଯେ ଭରତ ଶତ୍ରୁଘ୍ନ ଭଳି ହେଇପାରିବ? କିଏ ସେ ବଡ଼ ଭାଇ ହେଇପାରିବ ଯେ ରାମଚନ୍ଦ୍ର ଭଳି ହେଇପାରିବ, ସର୍ବସ୍ୱ ଭାଇ ପାଇଁ ତ୍ୟାଗ କରିପାରିବ? ଆଜି ସମସ୍ତେ ରାବଣ, ସମସ୍ତେ ନୁହନ୍ତି, କମ୍ ନାହାନ୍ତି। ବନ୍ଧୁ, ଧନ ଦୌଲତରେ ପରିବାର ଚାଲେ ନା, ପରିବାର ଭାଇଚାରାରେ ଚାଲେ, ପରିବାର ସ୍ନେହ, ସମ୍ପର୍କ, ବିଶ୍ୱାସ ଭିତରେ ଚାଲେ। ଆମେ ସେଇ ବିଶ୍ୱାସକୁ ବଜାୟ ରଖିବା ଦରକାର, ସେଇ ସମ୍ପର୍କକୁ ବଜାୟ ରଖିବା ଦରକାର। ଯଦି ଜଣେ ସକ୍ଷମ ଭାଇ ଜଣେ ଅକ୍ଷମ ଭାଇର ହାତକୁ ଧରି ପକେଇବ, ଯଦି ଜଣେ ସକ୍ଷମ ଭାଇ ସହଯୋଗର ହାତ ବଢ଼େଇବ ଜଣେ ଅକ୍ଷମ ଭାଇ ପ୍ରତି, ଦୁନିଆରେ ସେଦିନ ଅଧେ ଦୁଃଖ କମିଯିବ। ତେଣୁ ଭାଇ ହେଇ ଭାଇ ପ୍ରତି ଆମର କର୍ତ୍ତବ୍ୟ ରହିବା ଦରକାର। ଆମେ ମନ୍ଦିରକୁ ଯାଇ 5ଟା ପାହାଚ ଅତିକ୍ରମ କରି ମହାପ୍ରଭୁଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ଯେଉଁ ଭାଇ ସହିତ ଆମର ପଡ଼ୁନି, ଯେଉଁ ଭାଇ ସହିତ ଆମର ବାଦ ବିବାଦ ଅଛି, ଯେଉଁ ଭାଇ ସହିତ ଆମର କଥାବାର୍ତ୍ତା ବନ୍ଦ ହେଇଯାଇଛି, ତା ଘରର 5ଟା ପାହାଚକୁ ଅତିକ୍ରମ କରି ତ ତାକୁ କୁଣ୍ଢେଇ ପକେଇବା ମହାପ୍ରଭୁଙ୍କୁ ଦର୍ଶନ କରିବା ଠାରୁ ତା ବଡ଼ କଥା ହେବ। ତେଣୁ ଆସନ୍ତୁ ଆମ ଜୀବନରେ ଏତିକି କଥା ଶିଖିବା, ଯେଉଁ ଦେଶ ତା ଭାଇ ପାଇଁ ସର୍ବସ୍ୱ ତ୍ୟାଗ କରିଦେଇପାରେ, ଆମେ ସର୍ବସ୍ୱ ତ୍ୟାଗ କରିବା ଦୂର କଥା, ଆସନ୍ତୁ ଆମେ ଭଲ ଭାଇଟିଏ ହେବାକୁ ଚେଷ୍ଟା କରିବା, ଭାଇଚାରାକୁ ନେଇ ବଞ୍ଚିବା। ଆମେ ଭାଇଚାରାକୁ ନେଇ ବଞ୍ଚିବା କି ନ ବଞ୍ଚିବା, ଆମେ ଭଲ ଭାଇଟିଏ ହେବା କି ନ ହେବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଭାଇ ଆମର, ଭାଇଚାରା ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣଙ୍କ ପାଖରେ କୌଣସି ମାଧ୍ୟମରେ ପହଞ୍ଚିଲା, ଆଉ ଆପଣ ଜଣେ ଭାଇ ପାଖରେ କଥା ପହଞ୍ଚେଇଲେ, ଆଉ ଜଣେ ଭାଇଟେ ଯଦି ଏ କଥାକୁ ହୃଦୟଙ୍ଗମ କଲା, ତା ହେବ ଆମ ପାଇଁ ବଡ଼ କଥା। ସମସ୍ତଙ୍କ ଭିତରେ ସ୍ନେହ ସମ୍ପର୍କ ବୃଦ୍ଧି ହେଉ, ସମସ୍ତଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଏ କାମନା କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି